ସମସ୍ତଙ୍କ ପାଇଁ ଗୋଟେ ଛୋଟ କଥାଟେ କହୁଛି, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। କେୟାରଲେସ୍, କେୟାରଲେସ୍ ଗୋଟେ ଏମିତି ରୋଗ, ଯାହା ଭିତରେ କେୟାରଲେସ୍ ରୋଗଟି ଥିବ, ସିଏ ତା ଫ୍ୟୁଚରରେ ଆଗକୁ ବଢ଼ିବା ବହୁତ କଷ୍ଟ ହେଇଯିବ। କାରଣ କେୟାରଲେସ୍ ପାଇଁ ବହୁତ ପିଲା ଲାଇଫରେ ପଛୁଆ ରହିଯାଆନ୍ତି। ସକାଳର ପାଠ କହିବେ ବେଳଓଳି ପଢ଼ିବୁ, ବେଳଓଳିର ପାଠ କହିବେ ରାତିକି ପଢ଼ିବୁ, ରାତିର ପାଠ କହିବେ କାଲି ସକାଳେ ପଢ଼ିବୁ, କାଲି ସକାଳର ପାଠ ପୁଣି କହିବେ ପହରଦିନ ପଢ଼ିବୁ। ଏମିତି କହି କହି ସପ୍ତାହ ପରେ ସପ୍ତାହ ବିତିଯାଏ, ମାସ ପରେ ମାସ ବିତିଯାଏ, ବର୍ଷ ବିତିଯାଏ। ତାଙ୍କର ଯେଉଁ ଲକ୍ଷ୍ୟ ଥିବ କି ମୁଁ 90% ମାର୍କ ରଖିବି, 85% ମାର୍କ ରଖିବି, ଆଉ ରୁହେ ନାହିଁ। କାରଣ ତାଙ୍କର କେୟାରଲେସ୍ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। କେୟାରଲେସ୍ ଯେତେବେଳେ ଅଭ୍ୟାସରେ ପରିଣତ ହେଇଯାଇଥିବ, ତା ମାନେ ସେ ତୁମକୁ ନଷ୍ଟ ଆଡ଼କୁ ନେଇଯାଉଛି। କେୟାରଲେସ୍ ଯୋଗୁଁ ଗୋଟେ ମଣିଷ ଯେଉଁ ଆଜି ଯେଉଁ କାମ କରିବାର ଥିବ, ସେ କାଲି, ପହରଦିନ ଏମିତି ଗଡ଼େଇ ଗଡ଼େଇ ଚାଲେ, ସେ କାମଟି ହେଇପାରେ ନାହିଁ। କେୟାରଲେସ୍ ଯୋଗୁଁ ଗୋଟେ ପିଲା ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥିବ, ତାର ଇଣ୍ଟରଭ୍ୟୁ କାଲି ଅଛି, ସେ ଭାବୁଥିବ ନା ପର ଇଣ୍ଟରଭ୍ୟୁଟା ଦେବି, ଅଡ଼ିସନ୍ ଅଛି, ନେକ୍ସଟ ଅଡ଼ିସନ୍ଟା ଦେବି। ଏମିତି କହି କହି ବର୍ଷ ପରେ ବର୍ଷ ବିତି ଚାଲିଥାଏ। ସବୁବେଳେ ମନେ ରଖିଥିବ, ସମୟ ତୁମ ପାଇଁ ୱେଟ୍ କରୁନି, ସମୟ କିନ୍ତୁ ଗଡ଼ି ଚାଲିଛି। ତମେ ଆଗକୁ ବଢ଼ି ଚାଲିନ, ତମେ ପଛେଇ ଯାଇଛ। ତେଣୁକରି ଭବିଷ୍ୟତ ତୁମର ନଷ୍ଟ ହେବ, ଆଉ କାହାର ନୁହେଁ। ଯେଉଁ ସମୟରେ ଯେଉଁ କାମ କରିବା କଥା, ସେଇ ସମୟରେ ହିଁ କର, ନହେଲେ ଅସୁବିଧାର ସମ୍ମୁଖୀନ ହେବ। ବହୁତ ପିଲା ଦେଖିବ, ଆସିବେ ରୁମ୍ ଭିତରକୁ, ଡ୍ରେସ୍ କେଉଁଠି ଫୋପାଡ଼ି ଦେଇଥିବେ, ଘଡ଼ି କେଉଁଠି ଫୋପାଡ଼ି ଦେଇଥିବେ, ଖାତା ପେନ୍ କେଉଁଠି ଫୋପାଡ଼ି ଦେଇଥିବେ, ଏମିତି ସେମିତି ଛିନଛତ୍ର କରି ରଖିଥିବେ। ସେଇ ଜିନିଷ ପୁଣି ଯେତେବେଳେ ଦରକାର ପଡ଼ିବ, ଖୋଜୁଥିବେ କୁଆଡ଼େ ଗଲା, ପାଉନି କାହିଁ। ଇରିଟେଟ୍ ହେଉଥିବେ, ବିରକ୍ତ ହେଉଥିବେ, କୁଆଡ଼େ ଗଲା, କ'ଣ ପାଉନି। ତାଙ୍କ କେୟାରଲେସ୍ ପଣ ଯୋଗୁଁ ସେମାନେ ଖୋଜିକି ପାଉନାହାନ୍ତି। ତ କେୟାରଲେସ୍ ଗୋଟେ ଏମିତି ରୋଗ, ଯେଉଁଟା ଯଦି ତୁମ ଭିତରେ ବସା ବାନ୍ଧିଯାଏ, ତାହେଲେ ତୁମ ଭବିଷ୍ୟତକୁ ସେ ନଷ୍ଟ କରିଦେବ। ଏଇଟା 100% ଗ୍ୟାରେଣ୍ଟି। ଛୋଟ ରୋଗ, କିନ୍ତୁ ଏଇଟା ମହାନ ବଡ଼ କାର୍ଯ୍ୟ କରେ ସେ। ଆଜି ନୁହେଁ କାଲି କରିଦେବି, କାଲି ନୁହେଁ ପହରଦିନ କରିଦେବି, ଏଇ ଜିନିଷଟା ହିଁ ତୁମକୁ ନଷ୍ଟ ଅଭିମୁଖେ ନେଇଯାଏ। ତେଣୁକରି ଯାହା ଭିତରେ ଏ ରୋଗଟା ଅଛି, ଆଜି ହିଁ କାଢ଼ିକି ଫୋପାଡ଼ି ଦିଅ, ଟୋଟାଲି କାଢ଼ି ଦିଅ ଆଜି ହିଁ। ଯଦି କେୟାରଲେସ୍ କାହା ଭିତରେ ଏଇ ରୋଗଟି ବସା ବାନ୍ଧିଛି, ଆଜିଠାରୁ ତାକୁ ବାହାର କରିଦିଅ। ଠିକ୍ ସମୟରେ ଠିକ୍ କାମ କର, ଠିକ୍ ସମୟରେ ଠିକ୍ ପାଠ ପଢ଼, ଠିକ୍ ସମୟରେ ଠିକ୍ ଯାହା ଯେମିତି କରିବା କଥା କର। ନହେଲେ ସମୟ ଆଗକୁ ବଢ଼ି ଚାଲିଛି, କିନ୍ତୁ ତୁମେ ପଛେଇ ଯାଉଛ ବୋଲି ଏଇଟା ମାଇଣ୍ଡରେ ରଖିବା ଦରକାର। ତେଣୁକରି କେୟାରଲେସ୍ ଜମା ହୁଏନି। କେୟାରଲେସ୍ ଯୋଗୁଁ ଆମେ ଏକ୍ସରସାଇଜ୍ କରିପାରନ୍ତିନି, ଆଜିକା ଏକ୍ସରସାଇଜ୍ କାଲି କରିଦେବି। କେୟାରଲେସ୍ ଯୋଗୁଁ ଆମେ ଭଲ ଖାଦ୍ୟ ଖାଇପାରନ୍ତିନି, ଆଜି ଖାଇବାର ଥିଲା, ହେ କାଲି ଆଣିକି ଫ୍ରୁଟ୍ ଖାଇବି, ଆଜି ଖାଇବି। ଏମିତି କହି କହି ଆମେ ନିଜକୁ ନଷ୍ଟ କରିଦିଅନ୍ତି। ତେଣୁକରି କେୟାରଲେସ୍ ଗୁଣ ଯାହା ଭିତରେ ଅଛି, ଆଜିଠୁ ତାକୁ ବାଏ ବାଏ କରିଦିଅ ଏବଂ ଆକ୍ଟିଭ୍ ହେଇଯାଅ। ନିଜ କାର୍ଯ୍ୟ ପ୍ରତି, ନିଜ ଲକ୍ଷ୍ୟ ପ୍ରତି ପୁରା ଆକ୍ଟିଭ୍ ହେଇଯାଅ। ଆଜିଠୁ କେୟାରଲେସ୍ ଗୁଣକୁ ବାଏ ବାଏ କରିଦିଅ, କେୟାରଲେସ୍ ରୋଗକୁ ବାଏ ବାଏ କରିଦିଅ, ତାକୁ ପୁରା ମୂଳରୁ ପୋଛି ଦିଅ। ତାକୁ ହ୍ୟାବିଟ୍ ବନାଅ ନାହିଁ, ଟୋଟାଲ୍ ହ୍ୟାବିଟ୍ ବନାଅ ନାହିଁ। ଛୋଟିଆ କାମଟେ ହଉ, ଏବେ କରିବାର ଅଛି, ଏବେ ହିଁ କର, ତାକୁ ଘଣ୍ଟେ ପାଇଁ ରଖନି, ଫିନିଶ୍। ତେଣୁକରି ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛ, ସମସ୍ତଙ୍କୁ ପଠାଅ। ଯାହା ଭିତରେ ଏ କେୟାରଲେସ୍ ଗୁଣ ଅଛି, ଆଜିଠୁ ତାକୁ ବାଏ ବାଏ କର। ଠିକ୍ ସମୟରେ ଠିକ୍ କାମ କର, ସୁସ୍ଥ ରୁହ, ଫିଟ୍ ରୁହ ଏବଂ ନିଜ ଲକ୍ଷ୍ୟକୁ ସକ୍ସେସ୍ କରିବା ପାଇଁ ଆଗକୁ